नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा ले प्रथमे हेडलाइंस महामारी रे नकारात्मक राजनीति भारतीय टीका को नहीं कांग्रेस नेतांक परिहास सोनिया को चिट्ठी लेखिले नड्डा सेपटे धर्मेंद्र प्रधान कहले सामना को आसला कांग्रेस रो दोमुहा नीति राज्य में कालबैशाखी तांडव ट्विन सिटी में प्रबल घड़घड़ी वर्षा भांगा गछ आहरी तीन घंटा पर एक क्वालर्ट सेपटे बलांगीर और सुवर्णपुर में उड़गला चाल छपर केमिति हेबो कोरोना काबू पुणी सामना को आसला टीकाकरण सेंटर व्यवस्थार चित्र वैक्सीन पर ठेला पेला मंगलपुर गोष्ठी स्वास्थ्य केन्द्र में सामाजिक दूरता भूली गले लोक देश में कमिला दैनिक संक्रमण 24 घंटे 329,000 नुआ आक्रांत एपटे राज्य में 9,793 नुआ पॉजिटिव महामारी नेला आउ 18 जीवन बीएमसी ड्राइव इन अभियान भुवनेश्वर आउ तीनोटी स्थान में वैक्सीनेशन आरंभ सेपटे ब्रह्मपुर महानगर विभिन्न स्कूल और खेल पड़िया 18 प्लस को टीकाकरण जारी एवं पुरी में छतीसा निजोग बैठक चंदन यात्रा रथयात्रा नहीं भर्चुआल आलोचना चलित वर्ष बिना भक्त चाप खेलिबे महाप्रभु 50 कालिया सेवायतों प्रवेश को अनुमति आसवा संपूर्ण खबर को महामारी संकट में कांग्रेस नकारात्मक राजनीति भारतीय टीका को नहीं परिहास करुछंती कांग्रेस नेता जहाँ को नहीं सोनिया गांधी को चिट्ठी लिखिंट जेपी नड्डा देश में कोरोना भली विश्व महामारी विरोध में लड़े करुवा बेले कांग्रेस भूमिका को नहीं प्रश्न करिछंती बीजेपी राष्ट्रीय अध्यक्ष जेपी नड्डा से कहते कांग्रेस किसी वरिष्ठ नेता कि मुख्यमंत्री लोकों मध्य विभ्रांति सृष्टि करने द्वंद्व बढ़ाऊँच एमती किसी लोक अच्छा जो मैंने देश में तैयारी होता वैक्सीनेशन को परिहास कर महामारी संकट में कांग्रेस नकारात्मक राजनीति आश्चर्य नुहे दुखित करड्डा कांग्रेस वर्किंग कमिटी बैठक में केन्द्र सरकार को कांग्रेस समालोचना प्रसंग जेपी नड्डा चिट्ठी परे कांग्रेस को धर्मेन्द्र प्रधान टार्गेट आज सूचना जुगरे साधारण जनता आखिर किसी भी लुचि पारे देशवासी जानुछंती आगो को मध्य जानिबे महामारी समय किए लड़े करुला क्यों क्यों दल या राजनीति करुला कोरोना काल में कांग्रेस राजनीति को नहीं दुख प्रकाश करते केन्द्रमंत्री राज्य में विभिन्न स्थान में कालबैशाखी तांडव भुवनेश्वर विभिन्न स्थान में घड़घड़ी सह वर्षा लागि रही सेपरि कटक सहर प्राय सबु अंचल जारी रही कालबैशाखी वर्षा तलिया अंचल पानी पशिबा सह पवन माड़े रिंग रोड में किछि गच्छ भांगिथिबा सूचना मिली अपराह्न तीनटा जाए तीस जाए कालबैशाखी वर्षा वज्रपात नहीं 21 लाख को आलर्ट कर पाणिपाग केन्द्र 50-60 किलोमीटर बेगर पवन आशंका थी ऑरेंज वार्निंग जारी होती नुआपड़ा नवरंगपुर कलाहांडी रायगड़ा गंजाम गजपति नयागढ़ पुरी ढेंकानाल जाजपुर जगत सिंहपुर भद्रक बालेश्वर आदि जिले में कालबैशाखी वर्षा संभावना रही सेपटे पुरी जिला ब्रह्मगिरी तांडव रचुची कालबैशाखी वर्षा और पवन वर्षा लागि रहिथिबारु दुई दिन एव ब्रह्मगिरी ब्लक अधिकांश स्थान में विद्युत सरबराह विच्छिन्न होइछि एपरिकी पवन वर्षा जो अनेक कच्चा घर नष्ट हो जाइछि अनेकों घर भितर लहड़ी भांगुछि वर्षा पा आसवा परवर्त खबर को लोईसा अंचल में कालबैशाखी तांडव पवन रेग बढ़िबा सह पवन रेग बढ़ुछि वज्रपात स्थाने स्थाने कुआपत्थर माड़ होबर आसीता बेले वर्तमान सुधा कौन धनजीवन नष्ट खबर आसीना पाग मेघुआ सह तुआकुतुआ वर्षा होथिबार सूचना मिली टीकाकरण द्वारा संक्रमण रोक संक्रमण में भयावहता को रोक अधिकरु अधिक टीकाकरण को लोकों टीकाकरण करने सरकार का लक्ष्य थे भी जितकी टीका दरकार से मिलूनी सप्लाई कम रही पूर्व दिनक 280,000 टीकाकरण होता बेले 40-50,000 टीकाकरण हो ग्लोबल टेंडर द्वारा अधिक आप्रुव संस्थारु टीका मिल पार जहाद्वारा सरकार का लक्ष्य अधिकरु
अधिक लोकंकु टीकाकरण करबा पूर्ण होई परिबो एथिपई टेक्निकल कमिटी ओ मैनेजरियल कमिटी करा जायछि मोडालिटी प्रस्तुत करा जबा परे प्रक्रिया आरंभ होइबो। कोन एमिति काबू हेबो कोरोना टीका नेबा पई ठेला पेला कि आगो जीव कि आगो टीका नेबो गेट खोलिले कि आगो टीकादान केन्द्र को पसिबो गेट खोलिला जीए परिला सीए आगो धसे पसिकला ए दृश्य होची पिपिली मंगलपुर गोष्ठी स्वास्थ्य केन्द्र टीका नेबा पई लोकों प्रबल गढ़ी नाही सामाजिक दूरता टीका नेबा पई चढ़ा चढ़ी परिस्थिति स्थिति नियंत्रण पई मंगलपुर सीएचसी कर्तृपक्ष कौन पदक्षेप नहीं कोविड नियम धज्जा उड़ुची गतकाले मध्य एभली समस्या स्थिति देखा देता यापर भी प्रशासन पक्षर कौन व्यवस्था कर फलर आज सामान स्थित देखा मिली चोर को गच्छरे बांधि निर्धुम माड़ कटक निियाली कुलसी गाँव में घटी घटना सीसीटीवी फुटेज्रु मोबाइल चोर को चिन्हा पर गच्छरे बांधि पिटीते ग्रामवासी गतकाली विलंबित राति में एरंच गाँव जन व्यक्ति घर एक मोबाइल फोन चोरी होता सका सीसीटीवी फुटेज जांच समय संप्रक्त युवक को चिन्ह पारी ग्रामवासी खबर पाई कसदा फांडी पुलिस घटनास्थल में पहुंची संप्रक्त युवक को थाना को आनी अटक रखि अधिक तदंत जारी रखी देश में तलमुहा कोरोना ग्राफ गत 24 घंटे 350,000 कम आक्रांत चिन्हट होती गोटे दिन में 329,942 नुआ कोरोना संक्रमित चिन्हट होती आउ 3,876 जन जीवन नहीं महामारी से 24 घंटे 356,082 जन कोरोन सुस्थ होती देश में एवं मोट आक्रांत संख्या 2,26,62,575 पहुंची मोट मृत्यु संख्या 2,49,992 है। तेरे टेस्टिंग कमिला राज्य में दैनिक संक्रमण कमिला राज्य में 10,000 तौक खसला दैनिक संक्रमण गत 24 घंटे 9,793 नुआ आक्रांत चिन्हट होती खोर्धु सर्वाधिक 1511 पजिट चिन्हट होती से सुंदरगढ़ आउ 1,018 जन कोरोन संक्रमित होती कटक्रु 641 अनुगुल 526 झारसुगुड़ 404 नुआपड़ 401 पजिट चिन्हट होती जाजपुर 367 संबलपुर 356 बलांगीर 342 बालेश्वर 314 जन नुआ रोगी चिन्हट होती सेपरि गत 24 घंटा भितर महामारी ने 18 जन जीवन गोटे दिन में 46,241 नमूना परीक्षा होती वर्तमान राज्य में पॉजिटिव हार रही 21.17% राज्य में वर्तमान सुधा आक्टिव केस संख्या 94,829 रही। बीएमसी ड्राइव इन अभियान आज भुवनेश्वर आउ तीनोटी स्थान में ड्राइव इन वैक्सीनेशन आरंभ हो गाड़ी भितर टीका दिजार व्यवस्था कर दैनिक प्रत्येक स्थान में 45 वर्ष अधिक 300 लोक टीका दिजा जो मैंने प्रथम डोज नहीं थे द्वितीय डोज नहीं पारे यार भितर किसी स्थान में अव्यवस्था देखा मिली कटक सहर में 18-44 वर्ष व्यक्ति आज टीकाकरण आरंभ हो सका 8:00 दिन 12:00 पर्यंत चलो यह टीकाकरण जो मैंने कोविन आप्रे पंजीकरण कर स्लट बुकिंग से पर्यायक्रमे दि जाऊँ टीका कटक्र विभिन्न टीकाकरण केन्द्र में चली टीकाकरण सेबे राउरकेल आज आरंभ हो 18-44 वर्ष वयस्कों टीकाकरण टीकादान 8 केन्द्र में व्यवस्था होती पंजीकरण कर स्लट बुक कर व्यक्ति सका 8-12 मध्य टीका नहीं पारे 18-44 वर्ष वयस्क व्यक्ति को मंगलवार गुरुवार और शनिवार टीका प्रदान हो 45 वर्ष अधिक व्यक्ति बुधवार शुक्रवार और सोमवार केवल द्वितीय डोज टीका नहीं पारे आज ब्रह्मपुर महानगर निगम 18-44 वर्ष वयस्क व्यक्ति को टीका प्रदान कर सहर 13 स्थान में टीकादान केन्द्र कर विभिन्न स्कूल और खेलपड़िया टीकादान केन्द्र जमापड़ी लोक मैंने निज निज गाड़ी आसी गाड़ी भितर ही टीका ने प्रक्रिया जारी रही
तेबे सारा राज्य रे जारी रहिछि कालबैसाखी वर्षर तांडव तेबे भुवनेश्वर समेत कटक रे मध्य कालबैसाखी तार तांडव रचिछि सदासक नेचालसु कटक आम प्रतिनिधि विश्वजीत दास आम सहित जोड़ेछन्ती विश्वजीत जदि देखिबा जे राज्य तमाम कालबैसाखी तार तांडव प्रक्रिया आरंभ करि देछि विभिन्न स्थान रे गच्छ उपड़ुथिबार चित्र सामनाकु आसुछि एवं घरर मध्य छप्पर उड़िजिबार चित्र सामनाकु आसुछि कटक रु कोन चित्र सामनाकु आसुछि विश्वजीत देखु नवेदिता किसी समय पूर्व वर्षा झड़ा पवन होता पूर्व जो देखा कि जो स्थायी बस्ती रही है सेठार किसी प्रभाव पड़ता जो बस्ती रही बालीसाई बस्ती रही सेठार किसी बस्तीवासी थैथान कराइला किसी दिन पूर्व जो उच्छेद कराइला मार्गदम अंचल थैथान कराइला बालीसाई बस्ती में सेठार वर्षा पवन पा पशि जाता है वर्षा पवन होता है जितने तर जो टेन्ट हाउस ट्रांजिट टेन्ट हाउस था तर भांगी जाता है किसी पिला पड़ जाता सूचना आसूँ जहाँ छोटे छोटे पिला थे छः मस आठ मस पिला थे से जो घर भांगिक पड़ जाता है सी गुरुतर आहत होकर एस सी मेडिकल अच्छा उत्तेजना परिस्थिति सृष्टि होता है से जो बस्ती में और उत्तेजना पर पुलिस आसाला सी एम सी अधिकारी आसते से जो बस्ती बासिंदा थे अटकई थे घोड़ाई थे बाड़ियापाई ये सीधा सड़क दृश्य देखी देखो पुलिस गाड़ी की किभली चूना कर टेका पथर माड़ करी जो दृश्य आपको मुझे देखा कि समय पूर्व उत्तेजना परिस्थिति सृष्टि होता पुलिस फोर्स पाखापा दस प्लाटून पुलिस फोर्स मुतयन अच्छा जो बस्ती बासिंदा अच्छा से राजरास्ता पड़े आसते रास्ता अवरोध करते कह कथा जितेबाद कोरोना समय रही कौन प्रकार घर थैथान करते बस्तीवासी उच्छेद करागला और यहाँ ट्रांजिट हाउस करागला वर्षा पवन जो होते घर भांगी जाऊँच लोक आहत हो कि लोकों मुंडे में फैन पड़े सूचना रही है और दुईज छोट पिला जे छः मस आठ मस पिला दिखाई घर भांगी पड़ जाइए से उत्तेजना परिस्थिति होता है और पुलिस गाड़ी जो आसा पुलिस भुजा सुजा करता है से पुलिस को आक्रमण करते इटा पथर मैं पुलिस को आक्रमण माड़ मारी सहित जो गाड़ी आप देखुंत गाड़ी संपूर्ण भाव में बस्तीवासी भांगी जाते सेठार अधिक दृश्य मुझे देखेबी जो बस्ती अच्छा आम से बस्ती दृश्य देखेबी से पुलिस देखूँ पूरा दस रु बार प्लाटून पुलिस फोर्स मुतयन अच्छा वरिष्ठ अधिकारी मुतयन अच्छा सहित वरिष्ठ अधिकारी मैंने अच्छा सहित प्रशासन अधिकारी मैंने अच्छा बुझा सुझा कराऊँचर जो डिमांड रही कि आमको उच्छेद करा पूर्व थैथान कर आवश्यकता कौन पर बिना थैथान में उच्छेद कराला जो ट्रांजिट हाउस करे पवन बर्षार भांगी जाए जहाँफल से मैंने गुरुत्व रही एससीबी रे एडमिशन पाखापाखी पांच जन होता सूचना आस जो टेका पथर माड़ होता है किसी सीएमसी अधिकारी एंजय होता सूचना आसूँ पुलिस बुझाशुझा कर आसला पुलिस को आक्रमण करते पुलिस गाड़ी भांगी और इटा पथर पुलिस को माड़ होता ये हूँ सीधा सड़क दृश्य देखूँ पुलिस केत मात्र मुतयन अच्छा सहित वरिष्ठ अधिकारी मुतयन अच्छा घटनास्थल में बुझाशुझा कर पूरा स्पष्ट सूचना जतेबले बस्ती रे देखी पार्थे लोक गोटे प्रकार असंतोष अच्छा से मानकर विरोध करेतु से कह कथा कौन प्रकार थैथान नक गोटे ट्रांजिट हाउस कर टेन्ट हाउस भाया रखा जाते झड़ पवन होते घर भांगुच्छे और सेने घर भांगिक पड़ू से आहत होती सबक दृष्टि देखे से उत्त्यक्त होते राजस्ता चली आसते ये हूँ संपूर्ण दृश्य जो बस्ती आपको कहती ये हूँ से बस्ती दृश्य देखते लोक आक्रोश रही जेहेतु तरह दुईट पिला पूरा सीरीयस अच्छा आउ तीन जन महिला जी अच्छा से गुरुत्व रही एससीबी अच्छा से मैंने उत्त्यक्त होते से डिमांड बिना थैथान आमको कौन पर बिना घर नदे कि मौसी कौन है कौन जी जगह आम मान से जगह रुक रुक रुक।
ନିବେଦିତା ଯେ ଶୁଣୁଥିଲେ ଲୋକର ଅଭିଯୋଗ ରହୁଛି ତାଙ୍କ ଘରେ ପାଣି ପଶିଯାଇଛି, ଘର ଭାଙ୍ଗିଛି ମଧ୍ୟ, କିଛି ପିଲା ମଧ୍ୟ ଏଞ୍ଜର୍ଡ ହୋଇଛନ୍ତି ଏବଂ ଯାହା ଦେଖିପାରୁଛି ଆକ୍ରୋଶ ହୋଇଛି ଏବଂ ତାଙ୍କର ଦୁଃଖ ମଧ୍ୟ ରହିଛି କି ଯେହେତୁ ତାଙ୍କ ପିଲା ଦୁଇ ଜଣ ବିଶ୍ୱଜିତ ପୋଲିସ ଆସିଥିଲା, ସେମାନଙ୍କ ସହିତ ଆଲୋଚନା କରିଥିଲା ଏବଂ ପୋଲିସ ଉପରେ ସେମାନେ ତାଙ୍କ ଆକ୍ରୋଶ ମଧ୍ୟ ଦେଖାଉଥିଲେ, ଯାହାର ଚିତ୍ର ଆପଣ କିଛି ପୂର୍ବ ଦେଖାଉଥିଲେ ଯେ କିଭଳି ଭାବେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଯେ ପ୍ରକୃତରେ ପୋଲିସ ଯେତେବେଳେ ଆସିଥିଲା ସେମାନଙ୍କର ଦାବି ଏକଦମ ଯୁକ୍ତିଯୁକ୍ତ, କାହିଁକି ନା ଏଭଳି ଏକ ସମୟରେ ତାଙ୍କୁ ପୂର୍ବରୁ କାହିଁକି ଥଇଥାନ କରାଗଲାନି, ଏଭଳି ଏକ ଘରେ ରଖାଗଲା ଆଉ ଯେତେବେଳେ ତାଣ୍ଡବ ରଚିଛି କାଳା ବୈଶାଖୀ ତାଙ୍କ ଘର ମଧ୍ୟ ଉଡ଼ିଯାଇଛି, ଏମିତିକି ଆପଣ ଯେମିତି କହୁଥିଲେ ଯେ କିଛି ଜଣ ଆହତ ମଧ୍ୟ ହୋଇଛନ୍ତି, ଚିକିତ୍ସା ମଧ୍ୟ ଚାଲିଛି। ବିଶ୍ୱଜିତ ପୋଲିସ ଆସିଥିଲା କ'ଣ ବୁଝାସୁଝା କଲା? ଦେଖନ୍ତୁ, ପୋଲିସ ଏବେ ତାକୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି, ଯେହେତୁ ତାଙ୍କର କିଛି ଘର ଭାଙ୍ଗି ମଧ୍ୟ ଯାଇଛି, କାହାଙ୍କ ଉପରେ ଘର ମଧ୍ୟ ପଡ଼ିଯାଇଛି, ଯେ ଗୁରୁତର ହୋଇକି ଏସ୍ସି ମେଡ଼ିକାଲ ମଧ୍ୟ ଚିକିତ୍ସା ହେଉଛନ୍ତି। ସେଥିପାଇଁ ଏ ଆକ୍ରୋଶ ପୋଲିସ ତାଙ୍କୁ ବୁଝାସୁଝା କରୁଛି। ତାଙ୍କର କହିବା କଥା ଯେତେବେଳେ ବର୍ଷା ହେଉଛି ସେତେବେଳେ ପୋଲିସ ପ୍ରଶାସନ କିଭଳି ବ୍ୟବସ୍ଥା କରିବା କଥା ସେମାନଙ୍କ ପାଇଁ ବ୍ୟବସ୍ଥା କରିନଥିଲା, ଯାହାଫଳରେ ପବନ ହେଲା ଏବଂ ତାଙ୍କ ଘର ଦ୍ୱାରା ମଧ୍ୟ ଭାଙ୍ଗି ଯାଇଛି, ଘରେ ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ରହିଛି। ଏବଂ ଯାହା ସୂଚନା ରହିଛି କି ଦେଖନ୍ତୁ ପୋଲିସର ଅଧିକାରୀମାନେ ମଧ୍ୟ ଏଠାରେ ରହିଛନ୍ତି ଏବଂ ତାଙ୍କୁ ବୁଝାସୁଝା କରୁଛନ୍ତି ଏବଂ ଘରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖି ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପୁରା ଟେଣ୍ଟ ହାଉସ୍ ପାଖାପାଖି 10-15 ଟେଣ୍ଟ ହାଉସ୍ ଯେଉଁ ରହିଥିଲା ତା ଭାଙ୍ଗି ଯାଇଛି ଏବଂ ତାଙ୍କର ଅଭିଯୋଗ ଯେଉଁ ରହିଛି ବସ୍ତିବାସୀଙ୍କର ସେମାନେ ତାଙ୍କର ଜଣାଉଛନ୍ତି, ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯେଉଁ ପିଲାମାନେ ରହିଛନ୍ତି ଯାହାଙ୍କ ଉପରେ ଘର ଭାଙ୍ଗିକି ତାଙ୍କ ଉପରେ ପଡ଼ିଛି ସେମାନଙ୍କୁ କିଭଳି ଶୀଘ୍ର ଚିକିତ୍ସା କରାଯିବ ସେଥିପାଇଁ ଏସ୍ସିବି ମେଡ଼ିକାଲରେ ତାଙ୍କ ଚିକିତ୍ସା କରାଯାଉଛି ଏବଂ ଘଟଣାସ୍ଥଳରେ ସିଏମ୍ସିର ଅଧିକାରୀ ମଧ୍ୟ ଅଛନ୍ତି ଏବଂ ସେମାନଙ୍କ କହିବା କଥା ଆମେ ଏଠାରେ ରହିବୁ ନାହିଁ, ଯେହେତୁ କିଛି ବ୍ୟବସ୍ଥା କରାଯାଇନି ଆମ ପାଇଁ, ସେଥିପାଇଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିନି ପ୍ରଶାସନ, ସେଥିପାଇଁ ଏ ଆକ୍ରୋଶ। ଏବଂ କିଛି ସମୟ ପୂର୍ବରୁ ଦେଖିବେ ପୋଲିସ ଏବଂ ତାଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା ଏବଂ ପୋଲିସ ସେମାନେ ବୁଝାସୁଝା କରୁଛି ଏବଂ ଘରର ଦୃଶ୍ୟ ଦେଖିବେ ପାଖାପାଖି 10-15 ଘର ଭାଙ୍ଗି ଯାଇଛି ଏବଂ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ଯେଉଁ ଦେବା କଥା ଖାଦ୍ୟ ସାମଗ୍ରୀ ଦେବା କଥା, ଯେଉଁ ଘର ପାଇଁ ପଇସା ଦେବା କଥା ସେସବୁ ଦେଇଛି, ହେଲେ ଘର କରିବା ପାଇଁ ବ୍ୟବସ୍ଥା କରାଯାଇନଥିଲା, ସେଥିପାଇଁ ଘର ଭାଙ୍ଗି ଯାଇଛି ଏବଂ ଇଏ ହେଉଛି ସେ ଦୃଶ୍ୟ। ଦେଖନ୍ତୁ ଯେ ଘରେ ରୋଷେଇ ହୋଇଥିଲା, ପାଣି ପଶିଯାଇଛି, ଏ ଦୃଶ୍ୟ ହେଉଛି ପୁରା ସମ୍ପୂର୍ଣ୍ଣ ଭାବେ ଘରଟି ଭାଙ୍ଗି ଯାଇଛି, ଯେତେବେଳେ କିଛି ସମୟ ପୂର୍ବରୁ କାଳ ବୈଶାଖୀ ତାଣ୍ଡବ ରଚିଥିଲା ତ ପୁରାପୁରି ଘର ମଧ୍ୟ ଭାଙ୍ଗି ଯାଇଛି, ଇଏ ହେଉଛି ଦୃଶ୍ୟ ଘର ନିବେଦିତା। ଏବେ ବିଶ୍ୱଜିତ ଆପଣଙ୍କ ସହିତ କ୍ୟାମେରା ପର୍ସନ ଯିଏ ଅଛନ୍ତି ତାଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସେଇ ଚିତ୍ର ଦେଖାନ୍ତୁ ଯେ କିଭଳି ଦୟନୀୟ ଅବସ୍ଥାରେ ସେମାନେ ରହୁଛନ୍ତି, ଯେ କାଳବୈଶାଖୀ ତାଣ୍ଡବରେ ସେମାନଙ୍କ ଘର ବର୍ତ୍ତମାନ ଭାଙ୍ଗି ଯାଇଛି, ଖାଦ୍ୟରେ ପାଣି ପଶିଯାଇଛି, ସେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ ବିଶ୍ୱଜିତ। ନିଶ୍ଚିତ ଭାବରେ ଗୋଟେ ଦୟନୀୟ ଅବସ୍ଥା, ଦେଖନ୍ତୁ ରୋଷେଇ ହେଇଥିଲା ସେ ଖାଇନାହାନ୍ତି କିନ୍ତୁ ପାଣି ପଶିଯାଇଛି, ପୁରା ଗୋଟିଏ ଘର ନୁହଁ ପାଖାପାଖି 15-20 ଘର ରହିଛି ଯେଉଁଠି ପୁରାପୁରି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ସମସ୍ତ ଘର ଦେଖନ୍ତୁ ପୁରା ଟ୍ରାଞ୍ଜିଟ ଘର ଦେଖନ୍ତୁ ପୁରା ଭାଙ୍ଗି ଯାଇଛି ଏବଂ କାହା ଉପରେ ମଧ୍ୟ ଘର ପଡ଼ିଛି, ଦୁଇ ଜଣ ପିଲା ମଧ୍ୟ ଏଞ୍ଜର୍ଡ ହୋଇଛନ୍ତି, ତା ସହିତ ମୁଣ୍ଡ ଫାଟି ସେ ଏସ୍ସିବିରେ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ, ଦେଖନ୍ତୁ କଟକ ସହର ପ୍ରଶାସନ କିଭଳି ବ୍ୟବସ୍ଥା, ଲୋକ କିଭଳି ଯେଉଁ ଏମାନେ ଖଟିକିଆ ଦିନ ମଜୁରିଆ କାମ କଲେ ଏମାନେ ପେଟ ପୋଷୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନ କରିକି ତାଙ୍କୁ ସ୍ଥାନାନ୍ତର କରାଗଲା, ତାପରେ ବ୍ୟବସ୍ଥା ମଧ୍ୟ କରାଗଲା ନାହିଁ, କହିପାରିବା ଗୋଟେ ପ୍ରକାର ଚରମ ଅବହେଳା ପ୍ରଶାସନର, ଯାହାଫଳରେ ଏମାନେ ଭୋଗୁଛନ୍ତି ଆଜି ଏବଂ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରୁଛି କିଭଳି ପୁଣି ତାଙ୍କୁ ଥଇଥାନ କରାଯିବ। ଏସବୁ ଦିଗକୁ ଯଦି ଦେଖିବା ଗୋଟେ ବଡ଼ କଥା, ଚରମ ଅବହେଳା କରିଛି ପ୍ରଶାସନ ଏବଂ ଯେତେବେଳେ ଜାଣିଛନ୍ତି ସମସ୍ତେ କାଳ ବୈଶାଖୀ ପବନ ହେବ ସେତେବେଳେ ପ୍ରଶାସନ କିଭଳି କିଛି ପଦକ୍ଷେପ ନେଲା ନାହିଁ ଏବଂ କିଛି ପିଲାଙ୍କ ଉପରେ ଘର ପଡ଼ିଯାଇଛି ଏବଂ ଘର ପଡ଼ିବା ପରେ କିଛି ପିଲା ମଧ୍ୟ ଆହତ ହୋଇଛନ୍ତି, ଆହତ ହେଲା ପରେ ଏସ୍ସି ମେଡ଼ିକାଲ ଚିକିତ୍ସା ହେଉଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ନିବେଦିତା। ଦେଖନ୍ତୁ ଯେଉଁ ମହିଳାମାନେ ଅଛନ୍ତି ସେମାନେ ତାଙ୍କର କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଛନ୍ତି ଏବଂ ଖାଇନାହାନ୍ତି ଏବଂ ଖାଦ୍ୟ ମଧ୍ୟ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଖାଦ୍ୟ ମଧ୍ୟ ଦେଖେଇବି, ଖାଦ୍ୟ ମଧ୍ୟ ରୋଷେଇ କରିଛନ୍ତି କିନ୍ତୁ ଏବଂ କେହି ମଧ୍ୟ ଏପର୍ଯ୍ୟନ୍ତ ଖାଇନାହାନ୍ତି, କିଛି ଘରର ଆବାସପତ୍ର ମଧ୍ୟ ସୁରକ୍ଷିତ ନାହିଁ, ସମସ୍ତ ଜିନିଷପତ୍ର ଉଦା ହୋଇଯାଇଛି। ପବନ ଦୁଇଟାରେ ହେଲା, ବାରଟାରେ ବାରଟା ଷ୍ଟାର୍ଟ ହେଲା ତ ପବନ ସବୁ ହେଲା ଆଉ ଛୁଆ ବେଳେ ଭିତରେ ଏଥର।
ଟ୍ରେନ ଖାଲି ଗଲେ ଟ୍ରେନ ଖାଲି ହଁ ହଁ ସମେତ ତ ପିଲା ଛୁଆ ଧରିକି ଏଡ଼ିକି ଏଡ଼ିକି ପିଲା ସବୁ ଧରିକି ଟେକି ଟେକି ସବୁ କାଢ଼ିଛନ୍ତି ଖାଇବ ଧାନ ପିଲା ଅବସ୍ଥା ସବୁ ଓଦା ଲୁଗାପଟା ସବୁ ଓଦା ହେଇଯାଇଛି କରିଥିଲେ ସବୁ ହେଲା ନିବେଦିତା ଶୁଣୁଥିଲେ କି ପାଖାପାଖି 136 ପରିବାର ରହୁଥିଲେ ଯେଉଁ 136 ପରିବାର ଦେଖନ୍ତୁ ଇଏ ଜଣେ ମହିଳା ତାଙ୍କ ଉପରେ କାଠ ପଡିଛି ଏବଂ ମୁଣ୍ଡ ଫାଟି ଯାଇଛି ପୋଲିସ ବାଡ଼େଇଥିବା ଯାହା ସୂଚନା ରହିଛି ପୋଲିସ ବାଡ଼େଇକି ତାଙ୍କର ମୁଣ୍ଡ ଫାଟି ଯାଇଥିବା ଯାହା ସୂଚନା ରହିଛି ଏବଂ ଦେଖନ୍ତୁ ଗୋଟେ ପଟେ ହେଉଛି ଘର ଭାଙ୍ଗି ଯାଇଛି ଆଉ ଗୋଟେ ପଟେ ହେଉଛି ତାଙ୍କର ମୁଣ୍ଡ ମଧ୍ୟ ଫାଟିଛି ଗୋଟେ ନିନ୍ଦନୀୟ ଘଟଣା ଦେଖିପାରୁଛି ନିବେଦିତା ମୁଁ ପୁରା ଦୃଶ୍ୟ ଦେଖେଇ ପାଖ 136 ପରିବାର ଏଠାରେ ରହୁଛନ୍ତି ଏବଂ କିଛି ଦିନ ପୂର୍ବରୁ ଏମାନେ ମାଲଗୋଦାମ ଅଞ୍ଚଳ ବେହେରା ସାହିରୁ ଏମାନେ ସ୍ଥାନାନ୍ତର ହୋଇଥିଲେ ଏବଂ ସେମାନେ ଯେତେବେଳେ ରହିଥିଲେ କିଛି ସମୟରୁ କାଳବୈଶାଖ ହୋଇଥିଲା ପାଖ 12 12:30 ସମୟରେ କାଳବୈଶାଖ ହୋଇଥିଲା ସେତେବେଳେ ଘରଗୁଡ଼ିକ ଭାଙ୍ଗି ଯାଇଥିଲା ଏବଂ ତାଙ୍କର ସେ ଯେଉଁ ପରିବାର ରହିଥିଲେ ସେମାନେ ସେ ଟେଣ୍ଟ ହାଉସ୍ ତଳେ ରହିଥିଲେ ଏବଂ ଟେଣ୍ଟ ହାଉସ୍ ଭାଙ୍ଗିବା ପରେ ତାଙ୍କର କାହା ମୁଣ୍ଡରେ ପଡ଼ିଛି ତ କେଉଁ ଶିଶୁ ଆହତ ହୋଇଛନ୍ତି ଗୁରୁତର ଭାବରେ ଏସ୍ସିବିକୁ ଯାଇଛନ୍ତି ଏମାନଙ୍କର ଖାଇବା ପିଇବା ମଧ୍ୟ ଗୋଟେ ପ୍ରକାର ବନ୍ଦ ହୋଇଯାଇଛି କହିପାରିବା କାରଣ ଯେଉଁ ରୋଷେଇ କରିଥିଲେ ସେମାନେ ସେମାନଙ୍କର ପାଣି ପଶିଯାଇଛି ଖାଇବି ନାହାନ୍ତି ଏବଂ ଏବେ ଚିନ୍ତା ସେମାନେ ରହିବେ କେଉଁଠି କାରଣ ଇଏ ହେଉଛି ବର୍ଷା ଆଉ ଗୋଟେ ପଟେ କରୋନା ଏ ଦୁଇଟି ଜିନିଷ ଦେଖିବା ସେମାନେ ରହିବେ କେମିତି ଅନେକ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ପ୍ରଶାସନ ସେମାନଙ୍କ କଥା ଶୁଣିଲା ନାହିଁ ସେମାନଙ୍କ ଦ୍ୱାରା ସୁରକ୍ଷାକର୍ମୀ ରହିଥିଲେ କୌଣସି ପ୍ରକାର କଥା ଶୁଣିଲେ ନାହିଁ ଯାହାଫଳରେ ଏତେ ବଡ଼ ଘଟଣା ଘଟିଲା ଏବଂ କିଛି ଲୋକ ଏବେ ବି ବିରୋଧ କରୁଛନ୍ତି ପ୍ରଶାସନକୁ କାରଣ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା କରିନାହିଁ ସେଇ ଚିତ୍ର ଦେଖୁଛନ୍ତି ଆପଣ ସ୍କ୍ରିନ୍ ମାଧ୍ୟମରେ ଯେ କିଭଳି ଭାବେ ଯେଉଁ କଟକରେ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ତାଙ୍କୁ ଗୋଟେ ଜାଗାକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା ଆଉ ସେଠାରେ ସେମାନେ ତମ୍ବୁ ଟାଣି ରହୁଥିଲେ ଆଉ ଯେତେବେଳେ କାଳ ବୈଶାଖୀ ବର୍ଷାର ପ୍ରଭାବରେ ତାଙ୍କ ତମ୍ବୁ ଉଡ଼ିଯାଇଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଦୟନୀୟ ଅବସ୍ଥାରେ ସେମାନେ ରହିଛନ୍ତି ଖାଦ୍ୟ ବି ନଷ୍ଟ ହୋଇଯାଇଛି ଯାହା ରୋଷେଇ କରିଥିଲେ ସେଥିରେ ପାଣି ପଶିଯାଇଛି ଘରର ଛପର ଉଡ଼ିଯାଇଛି ଏମିତିକି କିଛି ପିଲା ମଧ୍ୟ ଆହତ ହୋଇଥିବାର ଯାହା ଚିତ୍ର ସାମ୍ନାକୁ ଆସୁଛି ସେମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ ଏ ଚିତ୍ର ଆପଣ ସିଧାସଳଖ ତାଜା ଚିତ୍ର ଦେଖିପାରୁଥିବେ କଟକରୁ କିଭଳି ଭାବେ ମାଲଗୋଦାମ ଅଞ୍ଚଳରୁ ସେ ବସ୍ତି ବାସିନ୍ଦାକୁ ପାଖାପାଖି 136ରୁ ଅଧିକ ବସ୍ତି ବାସିନ୍ଦାକୁ ଏଠାକୁ ସ୍ଥାନାନ୍ତର କରାଯାଇଥିଲା ତେବେ ବଡ଼ ପ୍ରଶ୍ନ ଆସୁଛି ସରକାର ଯେତେବେଳେ ଥଇଥାନ କରିପାରୁନାହାନ୍ତି ତେବେ କାହିଁକି ତାଙ୍କୁ ସ୍ଥାନାନ୍ତର କରାଗଲା ଏବଂ ଯେତେବେଳେ ସେମାନଙ୍କର ଘରେ ଖାଇବାକୁ କିଛି ନାହିଁ ପିନ୍ଧିବାକୁ କିଛି ନାହିଁ ସେମାନେ ରହିବାକୁ ଅବ୍ୟବସ୍ଥାରେ ରହୁଛନ୍ତି ତେବେ କାହିଁକି ତାଙ୍କୁ ସଠିକ୍ ରୂପେ ଥଇଥାନ କରାଗଲାନି ଆଉ ସବୁଠୁ ବଡ଼ କଥା ହେଉଛି ପୋଲିସ ଯେତେବେଳେ ତାଙ୍କୁ ବୁଝାସୁଝା କରିବାକୁ ଆସୁଛି ସେମାନେ ତାଙ୍କୁ ଅସନ୍ତୋଷ ଜଣାଉଛନ୍ତି ସେତେବେଳେ ପୋଲିସ ତାଙ୍କ ଉପରେ ଆକ୍ରମଣ କରୁଛି ଜଣେ ମହିଳାଙ୍କ ମୁଣ୍ଡ ଫାଟିଥିବାର କଥା ଯାହା ସେ ସିଧାସଳଖ କ୍ୟାମେରା ସମ୍ମୁଖରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଆଉ ଅନ୍ୟ ମହିଳାମାନେ ମଧ୍ୟ ସମାନ କଥା କହୁଥିଲେ ଯେ ଆମେ ଖାଇବୁ କ'ଣ ଚଳିବୁ କେମିତି ଆମ ପାଖେ ଲୁଗାପଟା ସବୁ ଓଦା ହୋଇଯାଇଛି ଆମେ କ'ଣ ଖାଇବୁ ଖାଦ୍ୟ ନଷ୍ଟ ହୋଇଯାଇଛି ଆମ ପିଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି ମହାପ୍ରଭୁ ବାହାର ଚନ୍ଦନ ଯାତ୍ରା ଓ ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ନିମନ୍ତେ ଆଜି ଭର୍ଚୁଆଲ୍ ମାଧ୍ୟମରେ ଅନୁଷ୍ଠିତ ହୋଇଛି ଛତୁଶା ନିଯୋଗ ବୈଠକ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାର ଜିଲ୍ଲାପାଳ ସମର୍ଥ ବର୍ମା ଏସ୍ପି କେ ବିଶାଲ ସିଂ ଛତୁଶା ନିଯୋଗର ସମସ୍ତ ସେବା ପ୍ରତିନିଧି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟର ଅଧିକାରୀମାନେ ଉପସ୍ଥିତ ରହିବେ ତେବେ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ବାବଦରେ ଅପଡେଟ୍ ନେବା ଆଲୋକ ଛତିଶା ନିଯୋଗ ବୈଠକ ଶେଷ ହେଲାଣି କି ନାହିଁ ଯେଉଁ ଅପେକ୍ଷା ଥିଲା ଯେ ବୈଠକ ସରିଲେ ହିଁ ପ୍ରକୃତ ଘଟଣା ସ୍ପଷ୍ଟ ହେବ ଯେ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଗଲା ଛତିଶା ନିଯୋଗ ବୈଠକରେ ଆଲୋକ ନିବେଦିତ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଷନ କୁମାର ଅଧ୍ୟକ୍ଷତା କରିଥିଲେ ଏବଂ ଭର୍ଚୁଆଲ୍ ମାଧ୍ୟମରେ ବୈଠକଟି ହୋଇଥିଲା ପୁରୀ ଜିଲ୍ଲାପାଳ ପୁରୀ ଏସ୍ପି ଛତିଶା ନିଯୋଗର ସମସ୍ତ ସେବାୟତ ପ୍ରତିନିଧି ଏବଂ ଶ୍ରୀମନ୍ଦିର ପ୍ରଶାସନ ଉନ୍ନୟନ ପ୍ରଶାସକ ନୀତି ପ୍ରଶାସକ ଉପସ୍ଥିତ ଥିଲେ ଆପଣ ଜାଣିଛନ୍ତି ଯେ ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କ ପବିତ୍ର ଅକ୍ଷୟ ତୃତୀୟା ଏବଂ ଅକ୍ଷୟ ତୃତୀୟାଠାରୁ ଯେଉଁ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ 21 ଦିନ ବ୍ୟାପୀ ତାରି ଉପରେ ବିଶେଷ କରି ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ ଯାହା ନିଷ୍କର୍ଷ ବାହାରିଛି ବାହାର ଚନ୍ଦନ ଯାତ୍ରାରେ ଅର୍ଥାତ୍ ନରେନ୍ଦ୍ର ପୋଖରୀରେ
ମହାପ୍ରଭୁ ଯେଉଁ ଚାପ ଖେଳିବେ ବା ଜଳ କ୍ରୀଡ଼ା କରିବେ ସେଥିରେ ସମୁଦାୟ 50 ଜଣ ସେବାୟତଙ୍କୁ ରଖାଯିବ ଏବଂ ସେବାୟତଙ୍କ ସଂଖ୍ୟାକୁ ମଧ୍ୟ ସୀମିତ କରାଗଲା। ଆପଣ ଜାଣିଛନ୍ତି ଯେଉଁ ମହାଜନ ସେବାୟତ ମହାପ୍ରଭୁଙ୍କୁ ମନ୍ଦିର ଭିତରୁ ବିଜେ କରାଇବେ ଏବଂ ବିମାନ ବଡ଼ୁ ସେବାୟତ ଯେଉଁମାନେ ମହାପ୍ରଭୁଙ୍କୁ କାନ୍ଧେଇକି ନେବେ ଏବଂ ବଡ଼ୁସୁଆର ସେବାୟତ ପୂଜାପଣ୍ଡା ସେବାୟତ ଏବଂ ପଞ୍ଚମହାଦେବ କମିଟିର ମଧ୍ୟ ଜଣେ ଜଣେ ସେବାୟତ ସମସ୍ତଙ୍କୁ ଯଦି ଆମେ ଦେଖିବା 50 ଜଣ ସେବାୟତଙ୍କୁ ସମୁଦାୟ ପାସ୍ ଦିଆଯିବ ଚନ୍ଦନ ଚକଡ଼ାରେ ସେମାନେ ଉପସ୍ଥିତ ରହିବେ ଏବଂ ବଡ଼ କଥା ହେଉଛି ଅକ୍ଷୟ ତୃତୀୟ ଦିନଠାରୁ ମଧ୍ୟ ରଥକାଠ ଅନୁକୂଳ ହେବ। ତ ସେହି ଉପରେ ମଧ୍ୟ ବିଶେଷ କରି ଆଲୋଚନା କରାଯାଇଥିଲା। ରଥକାଠ ଯେଉଁ ଅନୁକୂଳ ହେବ ଶ୍ରୀମନ୍ଦିର ପ୍ରଶାସନ ସମ୍ମୁଖ କାର୍ଯ୍ୟାଳୟରେ 3 ଗୋଟି ଧୌରା କାଠକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ଆମେ କହିପାରିବା ରଥ ନିର୍ମାଣର ମଧ୍ୟ ସେହି ଦିନଠାରୁ ଶୁଭ ଅନୁକୂଳ ହେବ ବା ଶୁଭାରମ୍ଭ ହେବ। ତ ନିଶ୍ଚିତ ଭାବରେ ଚନ୍ଦନ ଯାତ୍ରାରେ ଆମେ କହିପାରିବା ନରେନ୍ଦ୍ର ପୁଷ୍କରିଣୀ ଚତୁଷ୍ପାର୍ଶ୍ୱକୁ 144 ଧାରା ଲାଗୁ କରାଯିବ, କୌଣସି ଭକ୍ତ ଶ୍ରଦ୍ଧାଳୁଙ୍କୁ ଛଡ଼ାଯିବ ନାହିଁ। ଆମେ କହିପାରିବା ସିଧାସଳଖ ଭକ୍ତ ଶୂନ୍ୟ ହେବ ଚନ୍ଦନ ଯାତ୍ରା ଏବଂ ରଥକାଠ ଅନୁକୂଳ ଦିନ ମଧ୍ୟ ସମଗ୍ର ବଡ଼ଦାଣ୍ଡ ଅଞ୍ଚଳରେ ମଧ୍ୟ କୌଣସି ପ୍ରକାର ବାହାର ଲୋକ ଯେଉଁଭଳି ଭାବେ ଆସିପାରିବେନି ଏବଂ ସେଦିନ ମଧ୍ୟ ସଟ୍ଡାଉନ୍ ଚାଲିଥିବ। ତ ନିଶ୍ଚିତ ଭାବରେ କହିପାରିବା ବୈଠକଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏବଂ ବୈଠକରେ ଆଜି ଯାହା ନିଷ୍କର୍ଷ ହେଲା ସୀମିତ ସଂଖ୍ୟାରେ ସେବାୟତ 50 ଜଣ ସଂଖ୍ୟାରେ ସେବାୟତଙ୍କୁ ଛଡ଼ାଯିବ ଏବଂ ସମସ୍ତ ସେବାୟତମାନଙ୍କୁ ପାସ୍ ଦିଆଯିବ ଏବଂ ସମସ୍ତ ସେବାୟତମାନେ ମୁହଁରେ ମଧ୍ୟ ନିବେଦିତା ମାସ୍କ ପରିଧାନ କରିବେ, ସୋସିଆଲ ଡିଷ୍ଟାନ୍ସିଂ କିଭଳି ଭାବେ ମେଣ୍ଟେନ୍ କରିବେ ତାର ଉପରେ ବିଶେଷ କରି ଫୋକସ୍ ଦିଆଯାଇଛି। ନିବେଦିତା ଓକେ, ବହୁତ ବହୁତ ଧନ୍ୟବାଦ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିଲେ। ଯାହା ସେ କହୁଥିଲେ ଛତିଶା ନିଯୋଗ ବୈଠକ ବର୍ତ୍ତମାନ ଶେଷ ହୋଇଛି ଏବଂ ଯାହା ନିଷ୍ପତ୍ତି ହେଉଛି ଚଳିତ ଥର କଟକଣା ମଧ୍ୟରେ ଚନ୍ଦନ ଯାତ୍ରା କଥା କୁହନ୍ତୁ ଏବଂ ଶ୍ରୀମନ୍ଦିରରେ ଯେଉଁ ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ ହୋଇଥାଏ ତା ମଧ୍ୟ କଟକଣା ମଧ୍ୟରେ ହେବ। ସୀମିତ ସଂଖ୍ୟକ ଯିଏ ରହିଛନ୍ତି ସେବାୟତ ସେମାନଙ୍କୁ ନେଇ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଚଳିତ ଥର ବିଶେଷ କରି ଯେଉଁ ଭକ୍ତମାନେ ରହିଛନ୍ତି ଅର୍ଥାତ୍ ଭକ୍ତ ଶୂନ୍ୟରେ ପୁରା ପରମ୍ପରା ହେବ ଏବଂ କଟକଣା ମଧ୍ୟରେ ସବୁ କାର୍ଯ୍ୟ ଚାଲିବ। ସମୟ ସରିଛି, ବୁଲେଟିନ୍ କୁ ଏଡ଼ ସରୁଛୁ। ଅଧିକ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।